ପ୍ରଶାସନର ଚୁଲ ଜବରଦସ୍ତ ତଡ଼ିବାକୁ ଗାଁରେ ବିଜୁଳି କାଟିଲା, ପାଣି ବନ୍ଦ କଲା ପ୍ରଶାସନ। ଚୁଲଙ୍କୁ ବିରୋଧ କରି ଡ୍ୟାମ୍ରେ ବୁଡ଼ି ମରିବାକୁ ବିସ୍ଥାପିତଙ୍କ ଧମକ। ବଲାଙ୍ଗୀର ଲୋୟର ସୁପ୍ତେଲ ପ୍ରକଳ୍ପ ବିସ୍ଥାପିତଙ୍କୁ ପ୍ରଶାସନର ଧୋକା। ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ ଲୋକେ ସରକାରୀ ଚୁଲମ୍ ପ୍ରତିବାଦରେ ଡ୍ୟାମ୍ରେ ବୁଡ଼ି ଆତ୍ମହତ୍ୟା କରିବାକୁ ଧମକ। କିଛି ମହିଳା ପାଣିକୁ ଡେଇଁବା ପରେ ସେମାନଙ୍କୁ ଉଦ୍ଧାର କରିଥିଲେ ଗାଁ ଲୋକେ। ଗୋଟିଏ ପଟେ ଲୋୟର ସୁପ୍ତେଲ ପ୍ରକଳ୍ପ କାମ ଚାଲିଥିବା ବେଳେ ଜଳ ଭଣ୍ଡାରରେ ପ୍ରବେଶ କରିଛି ପ୍ରଥମ ବନ୍ୟା ଜଳ। ତଥାପି ଗାଁ ଛାଡ଼ିବାକୁ ନାରାଜ ଅଛନ୍ତି ଗଡ଼ଶଙ୍କର ଡୁଙ୍ଗୁରିପାଲି ବାସିନ୍ଦା। ଗାଁ ଲୋକଙ୍କୁ ଜବରଦସ୍ତ ତଡ଼ିବା ପାଇଁ ସମ୍ବେଦନହୀନ ପ୍ରଶାସନ ବିଜୁଳି ଏବଂ ପାଣି କାଟିବା ପରେ ସ୍କୁଲ ଘର ବି ଭାଙ୍ଗି ଦେଇଛି। ମୋତେ ଆର୍ ଧୈର୍ଯ୍ୟ ଧରିନି ପାରବାର୍ ନ, ମୁଇଁ ପ୍ରଶାସନ ବଲାଙ୍ଗୀର ପୁରା ଇଂରେଜ ଶାସନ କଲାବେଳେ ଯେନ୍ କରୁଛେ ଯେ ମୁଇଁ ଆର୍ ଧୈର୍ଯ୍ୟ ଧରିନି ପାରବାର୍ ନ, ମୋତେ ପୁରା ବାଧି ଯାଉଛେ। ହେଥିର୍ଲାଗି ମୁଇଁ ପାଣି ଝମ୍ପେଇକିରି ପାଣି ବୁଡ଼ି ମର୍ମି କାଁ ବଲୁନି ଯେ ମୋତେ ଗାଁ ଲୋକ ବଞ୍ଚେଇ ଦେଲେ। ଆଜ୍ଞା, ଆମକୁ ବାଧିଲା ଯେ ଆମେ ଆତ୍ମହତ୍ୟା କରବାର୍ ଲାଗି ରହିଛୁ, ଆମର୍ କଥା ତ କିଏ ନି ଶୁନ୍ବାର୍, ଆରୁ ଯେନ୍ଟା କରୁଛେ ସେଟା ଠିକ୍ ନି କର୍ବା। ବହୁତ ଅସୁବିଧା ହଉଛେ ଆଜ୍ଞା, ଲାଇନ୍ ନି କିଛି, ତାପରେ ଛୁଆ ପୁତା ମାନେ ରହେବାର୍ ନି, ସ୍କୁଲ ଭାଙ୍ଗି ଦେଲାନ, ସବୁ ତ ବନ୍ଦ କରିଦେଲା, ଲାଇନ୍ ବନ୍ଦ କରିଦେଲା, ପ୍ୟାନ୍ ବନ୍ଦ କରିଦେଲା, ଛୁଆମାନେ ବି ପଢ଼ି ଯାଇନି ପାରିଲେ, ସ୍କୁଲ ଭାଙ୍ଗି ଦେଲା, ଛୁଆମାନେ କାହିଁ ଯାଇନି ପାରିଲେ ବୋଲେ କାଁ କର୍ମୁ ଆରୁ, ଆତ୍ମହତ୍ୟା କର୍ମୁ, ହେତୁଲାଗି ଇଚ୍ଛୁ। ବିସ୍ଥାପିତଙ୍କ ଉପରେ ଜୁଲୁମ ନେଇ ଅର୍ଗସ ନ୍ୟୁଜରେ ଖବର ପ୍ରସାରଣ ପରେ ଆଜି ଜିଲ୍ଲା ପ୍ରଶାସନ ଗଡ଼ଶଙ୍କର ଡୁଙ୍ଗୁରିପାଲି ଯାଇ ଲୋକଙ୍କ ସହ ଆଲୋଚନା କରିଥିଲେ। ସାଙ୍ଗରେ ଲୋହିସିଙ୍ଗା ବିଧାୟକ ବି ଥିଲେ। ହେଲେ ଲୋକେ ଜିଦ୍ ଧରିଥିଲେ ବର୍ଷା ଦିନ ପରେ ଗାଁ ଛାଡ଼ିବେ। ଝାଙ୍କରପାଲି ଏବଂ ହଡ଼ାଡାଲ ଥଇଥାନ କଲୋନୀରେ ଘର ନିର୍ମାଣ ହୋଇନଥିବାରୁ କୋଉଠି ମୁଣ୍ଡ ଗୁଞ୍ଜିବେ ବୋଲି ପ୍ରଶାସନିକ ଅଧିକାରୀଙ୍କୁ ପଚାରିଥିଲେ ପ୍ରଶ୍ନ। ଛୁଆ ପିଲାମାନେ ସ୍କୁଲରେ ପାଠ ପଢୁଥିଲେ, ଜବରଦସ୍ତି ସ୍କୁଲକେ ଭାଙ୍ଗି ଦିଆଗଲା, ସେ ଛୁଆମାନେ ଯାହା ରାସ୍ତାଘାଟରେ ସବୁ କାନ୍ଦୁଛନ୍, ବୁଗୁଛନ୍, କୌଣସି ପିଲାର ଆଡମିସନ ନେଇ ପାରବା। ସନ୍ତୋଷଜନକ ଉତ୍ତର ନ ଦେଇ ଘର ଛାଡ଼ିବାକୁ ବାଧ୍ୟ କରିବାକୁ କିଛି ଲୋକ ବୈଠକରୁ ଉଠି ପାଣିରେ ବୁଡ଼ି ଆତ୍ମହତ୍ୟା କରିବାକୁ ଧାଇଁଥିଲେ। ଗଡ଼ଶଙ୍କର ଡୁଙ୍ଗୁରିପାଲି, ପଞ୍ଚୁରପାଲି ଏବଂ କୁମିଆପାଲି ଏ ତିନୋଟି ଗାଁ ଲୋୟର ସୁପ୍ତେଲ ପ୍ରକଳ୍ପ ଯୋଗୁଁ ଜଳ ଭଣ୍ଡାରରେ ବୁଡ଼ିଯିବ। ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ବିସ୍ଥାପନ କଲୋନୀ କରି ଲୋକଙ୍କୁ ଥଇଥାନ କରିବ, ହେଲେ କେବଳ କ୍ଷତି ପୂରଣ ଦେଇ ଦାୟିତ୍ୱ ସାରିଥିଲା ପ୍ରଶାସନ। କଲୋନୀ ହେଲାନି କି ବିସ୍ଥାପିତକୁ ଥଇଥାନ କରାଗଲାନି। ପ୍ରଶାସନର ଏଭଳିଆ ଯେଉଁ ଲାଇନ୍ ଆଉ ପାଣି କାଟିଦେବା ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି ଏବଂ ଏଇଟା ଟୋଟାଲି ହ୍ୟୁମାନ୍ ରାଇଟ୍ ଭାଓଲେସନ୍। 2013ର ବିସ୍ଥାପନ ନୀତିକୁ ଆଡପ୍ଟ କରିବା ପାଇଁ କହୁଛନ୍ତି, ସେ ହିସାବରେ ତାଙ୍କର କିଛି ଲୋକଙ୍କର ପ୍ରାପ୍ୟ ବାକି ଅଛି, ତାକୁ ଜିଲ୍ଲା ପ୍ରଶାସନକୁ ଅନ୍ ଦି ସ୍ପଟ୍ ମୁଁ ନିର୍ଦ୍ଦେଶ ଦେଇଛି ଯେ ତାକୁ ଆପଣ ତୁରନ୍ତ ସମାଧାନ କରିକିରି ତାର ପ୍ରାପ୍ୟ ଦିଅନ୍ତୁ ଏବଂ ସମ୍ମାନଜନକ ସ୍ଥିତିରେ ବିସ୍ଥାପନ ନୀତିକୁ ଲାଗୁ କରନ୍ତୁ ଏବଂ ଲୋକକୁ ସମ୍ମାନ ଦିଅନ୍ତୁ। ବଲାଙ୍ଗୀର ଏବଂ ସୋନପୁରର 32,000 ସେକ୍ଟର ଜମିକୁ ଜଳସେଚିତ କରିବାକୁ 2001ରେ ଲୋୟର ସୁପ୍ତେଲ ପ୍ରକଳ୍ପର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବେ ସୁଦ୍ଧା ପ୍ରକଳ୍ପର ପ୍ରାୟ 80% କାମ ସରିଥିବା ବେଳେ ବିସ୍ଥାପନ ସମସ୍ୟା ପ୍ରଶାସନର ମୁଣ୍ଡବ୍ୟଥା ବଢ଼ାଇଛି। ଲୋକଙ୍କୁ ଥଇଥାନ ନ କରି ଜୋର ଜବରଦସ୍ତ ତଡ଼ିବା ପାଇଁ ପାଣି ଏବଂ ବିଜୁଳି ବନ୍ଦ କରିବା ସମ୍ବେଦନହୀନତାର ପରିଚୟ ଦେଇଛି ପ୍ରଶାସନ। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ସୁଜିତଙ୍କ ସହ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।